ନମସ୍କାର, ମୁଁ ଅନନ୍ତ ଭାଇ ଆପଣମାନଙ୍କୁ ଆମ ଚାଷ ଅପଡେଟ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନବୀର ଗାଁକୁ ଆସିଛି। ଏଠି ଜଣେ ମହିଳା ଚାଷୀ ଅନ୍ତଫସଲ ହିସାବରେ ସପୁରୀ ଚାଷ କରିଛନ୍ତି। ସପୁରୀ ଚାଷ କରି ସିଏ ବହୁତ ଲାଭବାନ ହୋଇପାରିଛି ଏବଂ ଅନ୍ୟମାନଙ୍କର ଉଦାହରଣ ପାଲଟି ପାରିଛି। ତେବେ ଆସନ୍ତୁ, ତାଙ୍କ ସହିତ ସପୁରୀ ଚାଷ ବିଷୟରେ ସିଧାସଳଖ କଥା ହେବା। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ଶକୁନ୍ତଳା ମହାନ୍ତ। ଆମ ପିଜିର ନାଁ ହେଉଛି ମା ଶାରଳା ଆଉ ମୁଁ ହେଉଛି ପ୍ରେସିଡେଣ୍ଟ। ଦିଦି, ଏଇ ଯୋଉ ସପୁରୀ ଚାଷ କରୁଛନ୍ତି ଆପଣ, କେତେ ବର୍ଷ ହେଲାଣି ଆପଣ ଏଇ ଯୋଉ ସପୁରୀ ଚାଷ କରୁଛନ୍ତି? 10 ବର୍ଷ ହେଲାଣି। 10 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି। ଦିଦି, ଏଇ ଯୋଉ ସପୁରୀ ଆପଣଙ୍କର ବାଡିରେ ସବୁଆଡେ ଅଛି, ଏଠି ଏପଟେ କିଛି ଅଳ୍ପ ଟିକେ ଏପଟେ ବି ଅଛି। ଏଇ ଯୋଉ ସପୁରୀଟା ଆପଣ କୋଉଠୁ ଆଣିଥିଲେ, ଏଇ ଯୋଉ ତାର ଚାରାଟା? ଏଇଟା ହେଉଛି ଆନ୍ଦପୁର, ମୋ ହଜବେଣ୍ଡ ଯାଇଥିଲେ, ସେପଟୁ ଆଣିଥିଲେ। ଆଚ୍ଛା, ତ ଏଇ ଯୋଉ ସପୁରୀ ଆପଣ ଏବେ ତ ବୋଧେ ସେଇଟା ବିକ୍ରି କରିସାରିଛନ୍ତି ନା? ଆଜ୍ଞା, ବିକ୍ରି କରିଛି। ଏଥର ଏଇ ଯୋଉ ସାବିତ୍ରୀ ବ୍ରତ ଟାଇମ ରେ ଆପଣ ବିକ୍ରି କରିଥିଲେ? ଆଜ୍ଞା। ସେ ଗୋଟେ ପିସ୍ କୁ କେମିତି ବିକ୍ରି କଲେ ନା ଓଜନ ଗୋଟେ ସିଷ୍ଟମ ଠିକରେ? ପିସ୍କୁ 40 ଟଙ୍କା ଲେଖା ବିକ୍ରି କରିଛି। ଗୋଟେ ପିସ୍ କୁ 40 ଟଙ୍କା ହିସାବରେ ବିକ୍ରି। ଦିଦି, ଏଇ ଯୋଉ ସପୁରୀ ଯୋଉ ଚାଷ କରୁଛନ୍ତି, ଏଥର ଯୋଉ ସାବିତ୍ରୀ ବ୍ରତ ବେଳେ ଆପଣ ଯୋଉ ବିକ୍ରି କଲେ, ପାଖାପାଖି କେତେ ଟଙ୍କା ହେଇଥିଲା? ଆମ 20,000 ପାଖାପାଖି ହେଇଥିଲା। ଏବେ ଆହୁରି ଅଛି, ଖାଇବା ପାଇଁ ବି ରଖା ହେଇଛି ଆଉ। ହଁ, ନାଇଁ, ଏବେ ତ ଅଛି। ଯୋଉଟା ମୁଁ ଦେଖୁଥିଲି, ଆପଣ ମାନଙ୍କୁ ବି ମୁଁ ଦେଖେଇବି, ଯୋଉ ଗଛ ଗୁଡାରେ ଏବେ ବି ଫଳ ଅଛି। ତ ସିଏ ଦିଦି କହିବା କଥା ହଉଛି ଯେ ଏଇ ସପୁରୀ ପଣସ ମାଧ୍ୟମରେ ସେ ଘରେ ରହିକି 20,000 ଟଙ୍କା ସେମାନେ ଇନକମ କରିପାରୁଛନ୍ତି। ଦିଦି, ଏଥିରେ ଆମର କିଛି ସାର ଫାର କିଛି ପକା ହଉନି ନା? ନା ନା, କିଛି ନାହିଁ। କିଛି ସାର ନାହିଁ, ଆପେ ନିଜେ ଗଛଟା ହେଇଯାଇଛି ଆଉ ବାଡିରେ, ନିଜ ବାଡିରେ। ସେଥିରେ ଆପଣ ମାନେ ଦେଖନ୍ତୁ, ସେଇ ଭିତରେ ତାଙ୍କର କାଜୁ ଗଛ ଅଛି, ତାଙ୍କର ଲେମ୍ବୁ ଗଛ ଅଛି, ତାଙ୍କର ପଣସ ଗଛ ବି ଅଛି, ତା ସହିତ ଆମ୍ବ ଗଛ ବି ଅଛି। ସେ ତା ତଳେ ଇଣ୍ଟରକ୍ରପ ହିସାବରେ ସେମାନେ ଲଗେଇଛନ୍ତି, ଯୋଉଥିରେ ସେ ଆପେ ଗୋଟେ ଗୋଟେ ବର୍ଷରେ ତାଙ୍କର 20,000 ଟଙ୍କା ଇନକମ କରୁଛନ୍ତି। ତ ଏଥିରୁ ମାନେ ଆପଣମାନଙ୍କୁ, ଯୋଉମାନେ ବି ଆପଣ ଭିଡିଓ ଦେଖୁଛନ୍ତି, ସେମାନେ ବି ଆପଣମାନେ ଏଇ ଯୋଉ ସପୁରୀ ନିଅନ୍ତୁ, ଅନ୍ତ ଫସଲ ହିସାବରେ ଆପଣମାନେ ଚାଷ କରନ୍ତୁ। ଏଇ ଦିଦି ଆଜି ଗୋଟେ ଏଇ ଆମର ବନବୀରରେ ସେ ଗୋଟେ ସପୁରୀ ଚାଷ କରିକି ସେ ଗୋଟେ ସୁନାମ ଅର୍ଜନ କରିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ଯୋଉ ଯେତେବେଳେ ବି ବ୍ରତ ହଉ କି ପୂଜା ପାର୍ବଣ ବେଳେ ଏଠୁ ଆସିକି ସେମାନେ ଆମର ସପୁରୀ ପଣସ ନେଉଛନ୍ତି। ଦିଦି, ଏଠି ଏଇ ଯୋଉ ଆପଣ ସପୁରୀ ଚାଷ କରୁଛନ୍ତି, ସପୁରୀ ଚାଷରେ କିଛି ଆମକୁ କିଛି ଖର୍ଚ୍ଚ କରିବାକୁ ପଡେ କି ଆପଣଙ୍କୁ, ବିଭିନ୍ନ ପ୍ରକାର ଔଷଧ କି ବିଭିନ୍ନ ନା, ପ୍ରକାର? କିଛି ନାହିଁ। କିଛି ନାହିଁ ନା? ନା। ଆପଣ ଯୋଉଟା ଲଗେଇଛନ୍ତି, ମାନେ ସେଥିରେ ଆଉ କିଛି ରୋଗ ପୋକ କି ଅଲଗା ପାଇଁ ବି କିଛି ନାହିଁ। ଏଠି ଅନ୍ତ ଫସଲ ହିସାବରେ ଚାଷ କରିକି ଆଉ ତାର ଆପେ ଫଳ ହଉଛି, ଆପେ ତାର ପାଚୁଛି ଏବଂ ଆପଣ ବଜାରରେ ଦେଇକି ଦେଇ ଦଉଛନ୍ତି। ଏଠି ବେପାରୀ ଆସିକି ନେଉଛନ୍ତି ନା ଆପଣ ସେଇ ପାଟଣା କି ଅଲଗା ବଜାର? ବେପାରୀ ବି ଆସିକି ନିଅନ୍ତି, ଏମିତି ନେଇକି ଦୋକାନରେ ବି ଦିଅନ୍ତି ଆଉ ଫଳ ଦୋକାନରେ ଆଉ। ତ ଏଠି ଆପଣ ମାନେ ଦେଖୁଛନ୍ତି ଯେ ଚାହିଦା ବହୁତ ଅଛି ସପୁରୀ ପଣସର ବି। ସିଏ ନିଜେ ବେପାରୀ ବି ଆସୁଛନ୍ତି ଏବଂ ଏମାନେ ନିଜେ ବି ଯାଇକି ବଜାରରେ ଦେଇପାରୁଛନ୍ତି। ତ ଦିଦି, ଏଥିରେ ଆମର ଯୋଉ ମାନେ ସପୁରୀ ପଣସରେ କଣ ଗୋଟେ ଅସୁବିଧା ଅଛି, ଗୋଟେ ମାନେ ଚାଷ କଲା ବେଳେ ହଉ କି ଆପଣଙ୍କର କାଟି କୁଟା କଲା ବେଳେ କି କଣ କିଛି କୋଉଟା ଗୋଟେ ଅସୁବିଧା ଅଛି କି? କିଛିରେ ଅସୁବିଧା ନାହିଁ। କିଛିରେ ଅସୁବିଧା ନାହିଁ। ତ ଯୋଉମାନେ ଆପଣମାନେ ଦେଖୁଛନ୍ତି ଭିଡିଓ, ନିଶ୍ଚିତ ଭାବରେ ଏଇ ସପୁରୀ ଚାଷ କରି ସିଏ ବହୁତ ଲାଭବାନ ରହୁଛି, କାରଣ ସେଥିରେ କିଛି ଗୋଟେ ଖର୍ଚ୍ଚ ତିଳେ ବି କରୁନାହାନ୍ତି ଏବଂ ଆପେ ଆପେ ସିଏ ଗୋଟେ ବର୍ଷକୁ 20,000 ଟଙ୍କା ଇନକମ କରୁଛନ୍ତି। ତ ମୁଁ ଆଶା କରୁଛି, ମୁଁ ଏଇ ଦିଦିକୁ ଧନ୍ୟବାଦ ଦେବି, ସେ ଯେହେତୁ ଅନ୍ତ ଫସଲ ହିସାବରେ ଗୋଟେ ସପୁରୀ ପଣସ ଚାଷ କରୁଛନ୍ତି। ଆଗକୁ ଯୋଉମାନେ ଆମର ଚାଷୀ ଅଛନ୍ତି, ସେମାନେ ବି ଆପଣମାନେ ଏମିତି ଅନ୍ତ ଫସଲ ହିସାବରେ କିମ୍ବା ମୁଖ୍ୟ ଫସଲ ହିସାବରେ ସପୁରୀ ଚାଷ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ।